ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ୍ ଅନ୍ତର୍ଗତ କେନ୍ଦୁପଦର ନିକଟ ଏକ ବନ୍ଦ କୋଠରରୁ ବିପୁଳ ପରିମାଣର ବିଦେଶୀ ଚୋରା ମଦ ଜବତ ହୋଇଛି ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶନାରେ ରାଜ୍ୟ ଅବକାରୀ ବିଭାଗର ଏକ ଟିମ୍ ଅଚାନକ କେନ୍ଦୁପଦରସ୍ଥିତ ଏକ ବନ୍ଦ ଘରେ ଚଢ଼ାଉ କରିଥିଲା ରାଜ୍ୟ ଫ୍ଲାଇଙ୍ଗ୍ ସ୍କ୍ୱାର୍ଡର ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଷୋହଳ ଜଣିଆ ଟିମ୍ ପହଞ୍ଚି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛନ୍ତି ଯାହାର ଆନୁମାନିକ ମୂଲ୍ୟ ଦେଢ଼ ଲକ୍ଷ ଟଙ୍କା ହେବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ଏନେଇ ଜଣେ ଯୁବକଙ୍କୁ ଗିରଫ ମଧ୍ୟ କରାଯାଇଛି

ওশার বিভিন্ন প্রান্তরে আমি চড় জারি রকিছু বিভিন্ন ইম্পর্টে কেসেস ধরছ সেই ইস্যুজরে আমি আজ আসল গঞ্জাম জেলার গস্ত করতে পারে বিশ্বস্ত সূত্র খবর পাইল যে কেন্দুপদরের গোটে পরিত্যক্ত ঘরে বহুত পরিমাণে বিদেশি মদ গচ্ছিত হয়েকি রয়েছে আস সেই খবর পাইকি আমি সেই ঘরটি গলাপরে আমি লক্ষাধিক টাকার ଫରେନ୍ ଲିକର୍ ଆଉ ବିୟର୍ ସିଜ୍ କରୁଛୁ ପାଖାପାଖି ପଇଁତିରିଶ ପେଟି ଫରେନ୍ ଲିକର୍ ଆଉ ବିୟର୍ ସିଜ୍ କରିଅଛୁ ଆଉ ସେ ବାବଦରେ ଆମେ ଜଣେ ଶିବରାମ ଚୌଧୁରୀ କହିକି ଜଣେ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ ଯିଏକି ପାଖ କେନ୍ଦୁପଦର ଦେଶୀ ମଦ ଭାଟିର ବ୍ରାଞ୍ଚ ସବ୍ ଯେଉଁ ଅଛି ଶାଖା ଦୋକାନରେ ଗୋଟିଏ ସେଲ୍ସନ୍ ଭାବରେ କାମ କରନ୍ତି ତେଣୁ ଏ ବାବଦରେ ଆମେ ସେ ଯେଉଁ କେନ୍ଦୁପଦର ୱେ ମାନେ ଦେଶୀ ଭାଟି ମାଲିକ মালিকাণী সৰোজিনী মল্লিকলব কৰিলিক মূল্য পাখা পাখি দেঢ়ক্ষুশান্ত পট্টনা